गत 18 तारिख रे बरपाली ब्लॉकर उत्कल ग्रामीण बैंक रो टंका लूट घटना सबुआड़े चर्चा होता किंतु धरा पड़गला अभियुक्त। जुहार आपण मानक सम्राट निज उत्तम के स्वागत। तो आसुन गोटे बड़े खबर उपरे नजर पकामा। बरगढ़ जिला बरपाली ब्लॉक उत्कल ग्रामीण बैंक रो टंका चोरी घटना धरा पड़गला अभियुक्त। बरगढ़ एसपी दे प्रतिक्रिया। तो आसुन सुनमा और जानमा ये घटना बाबदे। ଆମର ଗତ 18 ତାରିଖରେ ବରପଲ୍ଲୀ ୟୁଜିବି ବ୍ୟାଙ୍କ ଅଛି, ସେଇଠି ରୋବରି କେସ୍ ହେଇଥିଲା। ତ ସେ କେସ୍ରେ ଆମର 4-5ଟା ଟିମ୍, ଆମର ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ, ଲୋକାଲ୍ ଆଇଆଇସି, ଟାଉନ୍ ଆଇଆଇସି, ତାଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ କରାଯାଇକି ସବୁ ଜାଗା ଆମେ ସେ ଏକ୍ୟୁଜ୍ କୁ ଧରିବା ପାଇଁ ଯେବେ ରେଡ୍ କଲେ, ତ ସେଇ ଦେଖିର ଆମେ ଡ୍ୟୁରିଙ୍ଗ ଇନ୍ଭେଷ୍ଟିଗେସନ୍ ଆମେ ସେ ଏକ୍ୟୁଜ୍ କୁ ଧରିବା ପାଇଁ ସଫଳ ହେଇଛି। ସେ ଏକ୍ୟୁଜ୍ ହେଉଛି ଆମର ଅମିତ ଦାସ, ତାର ବହୁତ ଆଉ ବି ନାମ ଅଛି, ଓର ପ୍ରେମ ପ୍ରକାଶ ପଣ୍ଡା, ଗୁରୁଦେବ ମୁଣ୍ଡା, ଚିଣ୍ଟୁ ଦାସ, କରନ ପଣ୍ଡିତ ଜୀ, ବସ୍ ଆଉ କଫଲା, ବହୁତ ନାମ ଅଛି ତାଙ୍କ। 8ଟା ନାମରୁ ସେ ଅପରେଟ୍ କରୁଛି ବହୁତ ଜାଗା। ତା ନାମରେ ଆଉ ବି ଗୁଡ଼ାଏ ଆମ ରେକର୍ଡ଼ରୁ 24ଟା ପୁରାଣ କେସ୍ ବି ତା ନାମରେ ବାହାରିଛି, ଆଉ ବିଭିନ୍ନ ଜାଗାରେ ଯାଇକି ସେ ଆମର ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆଉ ସୋନପୁର ସବୁ ଏରିଆରେ ଅପରେଟ୍ କରୁଛି। ଆଗରୁ ବି ବହୁତ କେସ୍ ଅଛି। ସେ ଅଲରେଡ଼ି 8 ବର୍ଷ ସେ ବିଳାସପୁର ଜେଲ୍ରେ ଥିଲା, ସେଇଠି ଗୋଟେ କେସ୍ରେ। ତ ତାକୁ ଧରିବାର ଆମେ ସକ୍ଷମ ହେଇଛି। ଆମେ ବି ଲାଷ୍ଟ ଇୟର୍ରେ ଆମର ଟାଉନ୍ ଥାନାର 319/23 ଗୋଟେ NDPS କେସ୍ ଅଛି, ସେ କେସ୍ରେ ବି ସେ ପ୍ରାଇମ୍ ଆକ୍ୟୁଜ୍ ଥିଲା। ତ ସେ 2ଟା କେସ୍ରେ ଆମେ ତାକୁ ଧରିଛି, ଆଉ ତାଙ୍କ ପାଖରେ ଇଏ ଯେ ରିସେଣ୍ଟ କେସ୍ ହେଇଛି ଆମର ବ୍ୟାଙ୍କ କେସ୍, ସେ କେସ୍ରେ ସେ ମୋଟରସାଇକେଲ ଯେ ୟୁଜ୍ ହେଇଥିଲା ସେ ମୋଟରସାଇକେଲ 4, ସେ କେସ୍ରେ ଆମର 9,26,000 ଟଙ୍କା ଯାଇଥିଲା। ତା ଭିତରୁ ଆମେ 4,26,000 ଟଙ୍କା ମୋଟରସାଇକେଲ ଯେ ପିଷ୍ଟଲ ଯେ ୟୁଜ୍ କରିଥିଲା ସେ ପିଷ୍ଟଲ ଆଉ ଆମ୍ୟୁନେସନ୍ ସିଜ୍ କରିଛି, ଆଉ ସେ ପୁରୁଣା ଯେ ଗାଞ୍ଜା କେସ୍ରେ ଯେ ଗାଡ଼ି ୟୁଜ୍ କରିଥିଲା ସେ ଗାଡ଼ି, ତା ସହିତ ଗୋଟେ ପିକଅପ୍ ଆଉ ଟ୍ରକ୍, ଆଉ ତ 2ଟା ବାଇକ୍ ଆଉ ସିଜ୍ ହେଇଛି ତାଙ୍କ। ଆଉ ଏ କେସ୍ରେ ଆଉ ତଦନ୍ତ ଚାଲିଛି, ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ତାଙ୍କୁ ବି ଆମେ ଶୀଘ୍ର ଆରେଷ୍ଟ କରିବୁ। ସେ 2 ଜଣ ଥିଲା, ଆଉ ତାର ସହଯୋଗୀ ଅଛି, ତାଙ୍କୁ ଆରେଷ୍ଟ କଲା ପରେ ସେ ଫେରାର ଅଛି। ଏବେ ଆମର ଟିମ୍ ଅଛି, 4ଟା ଟିମ୍ ଗଠିତ କରାଯାଇଛି, ଏ ପାଇଁ ଶୀଘ୍ର ସେ ଆରେଷ୍ଟ ହେଇଛି। ଆମର ସବୁ ଅଫିସର ଲାଗିଥିଲା, ମୁଁ ନିଜେ ଆଡ଼ିସନାଲ୍ ଏସ୍ପି, ଆମର SDPO, IAC ସବୁ ଆମ 5-6ଟା ଟିମ୍ କରିକି ତାର ଯେ ସହଯୋଗୀ ଥିଲା ସବୁ ତାଙ୍କ ଟେକ୍ନିକାଲ ଇନପୁଟ କାଢ଼ିକି, ଆଉ ଯେ ଆଗରୁ ବି ତାଙ୍କ ସାଥ କାମ କରୁଥିଲା ସବୁ ଇନଫର୍ମେସନ କାଢ଼ିକି ଆମେ ବହୁତ ଗୁଡ଼ାଏ ଜାଗା ରେଡ୍ କରିକି ଟିକେ ତାଙ୍କ ବିଷୟରେ ଇନଫର୍ମେସନ ପାଇକି ଆମେ ଧରିବାରେ ସକ୍ଷମ ହେଇଛି। ବହୁତ ଆମେ ଡ୍ୟୁରିଙ୍ଗ ଇନଭେଷ୍ଟିଗେସନ୍ ଆମେ ବହୁତ ଲୋକଙ୍କୁ ଇନଭେଷ୍ଟିଗେସନ୍ କରିଛି, ବହୁତ ଲୋକଙ୍କୁ ଇଣ୍ଟରୋଗେସନ୍ କରିଛି, ବହୁତ ଆମର ଯେ ଇନପୁଟ୍ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ତାଙ୍କ ଖବର, ଆଉ କିଛି ଟେକ୍ନିକାଲ ଇନପୁଟ, CDR ଆନାଲିସିସ୍, ଟାୱାର ଡମ୍ପ, CCTV ଫୁଟେଜ ବହୁତ ଗୁଡ଼ାଏ ଦେଖିକି ଆମେ ତାକୁ ଧରିବାର। ଅପରାଧୀ ଆମ ଡିଷ୍ଟ୍ରିକ୍ଟରେ ଧରା ପଡ଼ିଛି, ବରପଲ୍ଲୀ ଏରିଆ ନାଇଁ, ଓଡ଼ିଶା, ଛତିଶଗଡ଼ ଆମେ କହିଦେଇଛି। ଆଗରୁ ଛତିଶଗଡ଼ରେ ବି ସେ ଅପରେଟ୍ ହୁଏ, 8 ସାଲ ସେ ବିଳାସପୁର ଜେଲ୍ରେ ବି ସେ ରହିକି ଆସିଛି,
ଆଉ ଆମର ବଲାଙ୍ଗୀରରେ ବି ତାଙ୍କ ଏଗେନଷ୍ଟ ଗୋଟେ ମର୍ଡର କେସ୍ ଥିଲା, ସେ ମର୍ଡର କେସ୍ରେ ବି 3 ବର୍ଷର ସଜା କାଟିଛି ବଲାଙ୍ଗୀର ଜେଲ୍। ନାଇଁ ନାଇଁ ସେ ତ ତାଙ୍କ ପ୍ଲାନିଂ ରହୁଛି ସବୁବେଳେ ଏ ଟାଇପ୍ର, ବଟ୍ ଆମ ପୁଲିସ ଧରିବାକୁ ସକ୍ଷମ ହେଇଛି। ଆଉ ବି ଏ କେସ୍ରେ ଯେତେ ଲୋକ ଇନଭଲ୍ଭ ଥିବ ପଛେ ସବୁ ସମସ୍ତଙ୍କୁ ଆମେ ଧରାଇବା ପାଇଁ ଚେଷ୍ଟା ଚାଲିଛି। ଆମ ପାଖରେ କ୍ଲୁ ବି ଅଛି ଆଉ ଆମର ଟିମ୍ ରେଗୁଲାର କାମ କରୁଛି। ନାଇଁ ପରିଶ୍ରମ ତ ଆମେ ସବୁବେଳେ ପରିଶ୍ରମ କରୁଛି, ଇଏ କେସ୍ ଟିକେ ଇମ୍ପୋର୍ଟାଣ୍ଟ କେସ୍ ଥିଲା ତ ସେ ଧରାଇଛି। ଆଉ 4-5 ଦିନ ଆମକୁ ଲାଗିଲେ, ବଟ୍ ସଫଲ ହେଇଛି ଆମର ଯେ ପରିଶ୍ରମ ଅଛି। ଆଉ ଚାଲିଛି ଆମର ତଦନ୍ତ କେସ୍ର, ଆଉ ବି ଯେତେ ଥିବ ସମସ୍ତେ ଧରିବ। ଥ୍ୟାଙ୍କ ୟୁ। 9,26,000 ଯାଇଥିଲା, 4,26,000 ରିକଭର ହେଇଛି, ବାକି ପଇସା ହେଇଯିବ ରିକଭର। ତାଙ୍କ ଗୋଟେ ସହଯୋଗୀ ସେ ଫେରାର ଅଛି, ତାକୁ ଆମେ ଧରିବ ତ ସେ ଟାଇମ୍ରେ ସେ ବି ହେଇଯିବ। ହଁ ହଁ ସେ ଏ ଆମର 2ଟା କେସ୍ରେ ସେ ଇନଭଲ୍ଭ ଥିଲା ସେ। ହଁ ହଁ ନାଇଁ ନାଇଁ ଟୋଟାଲ 24ଟା ମାମଲା ଅଛି ଯେ ଆମ ପାଖରେ ମାମଲା ଯେଉଁଟା ଅଛି। ଥ୍ୟାଙ୍କ ୟୁ। ନାଇଁ ସେ ଚାଲିଛି, ସେ ତଦନ୍ତରେ ପାର୍ଟ ଅଛି। ଆଉ ତାଙ୍କ ସବୁ ଆମର ଯେତେ ବି ଇନଫର୍ମେସନ୍ ମିଳିଛି ସବୁ ଇନଫର୍ମେସନ୍ ଉପରେ ଆଉ ଫର୍ଦର ବି ଦେଖୁଛି, ତାଙ୍କ ଯେତେ ବି ଆଉ କିଛି କେସ୍ ଥିବ ବାକି ଡିଷ୍ଟ୍ରିକ୍ଟରେ ସେ ବି ଆମେ କାଢ଼ିକି ତାକୁ ବି ଇଏ କରାଇବୁ। ନାଇଁ ନାଇଁ ଏ ତ ସବୁ ଆମକୁ ଟେକ୍ନିକାଲ ବି ଅଛି, ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ବି ଅଛି, ଆମର ସୋର୍ସେସ୍ ବି ଅଛି, ପ୍ଲସ୍ ତାଙ୍କ ସହିତ ଯିଏ ଆଗରୁ କ୍ରାଇମ୍ କରୁଛି ସବୁ ଆମେ ମିଶାଇକି ବହୁତ ଗୁଡ଼ାଏ ମେହନତ କରିକି ଏହାକୁ କାଢ଼ିଛି। ନାଇଁ ଇଏ ୱାକି ଟକି ତାଙ୍କ ଯେ ଗାଞ୍ଜା କେସ୍ ହେଇଥିଲା ସେ ଟାଇମ୍ ତାଙ୍କ ଯେ ଗାଡ଼ି ଥିଲା ସେ ଟାଇମ୍ 2ଟା ଗାଡ଼ି ଥିଲା, ଗୋଟେ ଗାଡ଼ିରେ ଇଏ ଥିଲା ତ ଇଏ ସେ ଟାଇମ୍ ଖସି ଯାଇଥିଲା, ତ ଇଏ ଯେଉଁ ଦୁସରା ଗାଡ଼ି ଆମେ ସିଜ୍ କରିଥିଲେ ସେ ଗାଡ଼ିରୁ ଏ ୱାକି ଟକି ସିଜ୍। ନାଇଁ ନାଇଁ ସେ ତ ତାର ଆଗରୁ ବି ମୋଡସ୍ ଅପରେଣ୍ଡ ଅଛି, ଆଗରୁ ବି ଏ ଟାଇପ୍ର କ୍ରାଇମ୍ କରିଛି, ତ ତାଙ୍କ ଏମ୍ଓ କ୍ରିମିନାଲ୍ ଅଛି, ଆଗରୁ ବହୁତ ଗୁଡ଼ାଏ ଆମ କେସ୍ ରେକର୍ଡ ବି ଦେଇଛି, ତ ସେ ଆଗରୁ ବି ଏ ଟାଇପ୍ର କରିଛି, ଏବେ ବି ଧରା ପଡ଼ିଛି। ନାଇଁ ନାଇଁ ସେ ଦିନ ଟାଇମ୍ରେ କ'ଣ ରହୁଛି କି ଆମର ଏଠି ଲଞ୍ଚ ଟାଇମ୍ ରହୁଛି, ତ ଲଞ୍ଚ ଟାଇମ୍ରେ ଜେନେରାଲି ବ୍ୟାଙ୍କ ଷ୍ଟାଫ୍ ଖାଇବା ପାଇଁ ପଳାଇଯାଉଛି, ତ ସେ ଟାଇମ୍ରେ ସେ ସାହାଯ୍ୟ ପାଇକି ସେ ଟାଇମ୍ରେ 2 ଜଣ ବ୍ୟାଙ୍କ କର୍ମଚାରୀ ହେଇଛି, ସେ ଟାଇମ୍ରେ ଭିତରେ ଯାଇକି ସେ ବନ୍ଧୁକ ଦେଖାଇକି ସେ ଟଙ୍କା ନେଇଛି। ନାଇଁ ନାଇଁ ତ ସେ ଧରା ପଡ଼ିଛି ଏବେ, ଆଉ ଯେ ତାଙ୍କ ସହଯୋଗୀ ଅଛି ତାକୁ ବି ଆମେ ଶୀଘ୍ର ଧରିଦେବୁ। ଥ୍ୟାଙ୍କ ୟୁ।